ସ୍ମାର୍ଟ ଟିଭି ନାଁରେ ପୁରୁଣା ବିଜେଡ଼ି ସରକାରଙ୍କର ଧୋକା। ଠିକାଦାର ନାମୀ କମ୍ପାନୀର ଷ୍ଟିକର ମାରି ସ୍କୁଲକେ ଦେଇଛେ ନକଲି ଟିଭି। ଗୋଟିଏ ସ୍କୁଲନୁ ଅଭିଯୋଗ ଆଇବା ଉତରୁ ଇହାଦେ ଚିନ୍ତାନେ ପଡ଼ିଛନ୍ ଅଲଗା ସ୍କୁଲ। ଝାରସୁଗୁଡ଼ାନେ 200ରୁ ଅଧିକା ସ୍କୁଲରେ ସ୍ମାର୍ଟ ଟିଭିର ଯାଞ୍ଚ ଖୋଲିପାରେ ସ୍ମାର୍ଟ କେଳେଙ୍କାରୀ ରିପୋର୍ଟ ଦେଖୁନି। ରିପୋର୍ଟ ଟିଭି ଅସଲି ବ୍ରାଣ୍ଡ ନକଲି କହିଲେ ଗୋଟେ ଲଗାଲେ ଆର୍ ଗୋଟେ ବର୍ଷେ ଭିତରେ ଧରା ପଡ଼ିଲା ମିଚ। ଝାରସୁଗୁଡ଼ାର ଉଦିଆତାରା ଯୋଜନା କଥା ତ ଆପଣମାନେ ଶୁଣିଥିବେ। ଏଇ ଯୋଜନାରେ ସ୍କୁଲମାନଙ୍କେ ଲାଗିଥିଲା ସ୍ମାର୍ଟ ଟିଭି। ହେଲେ ଅଭିଯୋଗ ଶୁଣୁନ୍ ଆର୍ ସତ୍ ବି କାଣା ଜାଣୁନ୍। ଯେତେବେଳେ ବ୍ୟାକ୍ ସାଇଡ଼୍ର ଫଟୋଟା ପଠାଲି ସେମାନେ କହିଲେ ଯେ ନାଇଁ ଏଇଟା ଆମର ଏଲ୍ଜି କମ୍ପାନୀର ଟିଭି ନୁହେଁ, ଏଠି ମାନେ ଆମର ଏଲ୍ଜିର ଯେନ୍ ଲୋଗୋ ଷ୍ଟିକର୍ ଥିସି ସେଟା ନେନ। କୋଲାବିରାର ରେଙ୍ଗାଲପାଲି ସ୍କୁଲ କିଛି ଦିନ ତଳେ ସ୍କୁଲର ଟିଭି ଖରାପ ହେଲା। ଟିଭି ନେ ଥିବାର ବ୍ରାଣ୍ଡ ହିସାବେ କଷ୍ଟମର କେୟାରକେ କଲ୍ କରାଗଲା। ଜଣାପଡ଼ିଲା ଇଟା ସେ ବ୍ରାଣ୍ଡର ଟିଭି ହିଁ ନାଇଁ, ସେ ମାନେ ବଡ଼ କମ୍ପାନୀ ନାନେ ଲଗାଯାଇଛେ ନକଲି ଟିଭି। ଏଲ୍ଜି ଲେଖା ହେଇଛେ ଆଜ୍ଞା, ଆଉ ସେମାନେ ଇନଷ୍ଟଲ ଆଜ୍ଞା କଲେ ଦୁଇ ଜଣ ଆସିକିରି, ଆଉ ସେମାନେ ବି କହିଲେ ଯେ ସିଙ୍ଗିବାଲ ରାସ୍ତା କେନ ଅଛି କାଣା ଅଛି କହିଲେ, ଆମେ ସବୁ ଆଡ୍ରେସ୍ ଦେଲୁ, ସେମାନେ ଯାଇକିରି ସିଙ୍ଗିବାଲରେ ବି ଆଜ୍ଞା ଇନଷ୍ଟଲ କଲେ। ମାସେ ଖଣ୍ଡେ ହେଲା ସେଟା ଆଉ ନି ଚଲବାର୍, ସେ ଆମେ ଭାବୁଥିଲୁ ସେଟା ମାନେ ଲାଇଟିଂରେ ତାମାନେ ଇଏ ଖରାପ ହୋଇଯାଇଛେ କହିକିରି, ସେ ତାର ସ୍କ୍ରିନ୍ଟା ମାନେ କିଛି ନେଇ ଆଇବାର, ତ ସେଥିର୍ଲାଗି ଆମେ କଷ୍ଟମର କେୟାରକେ ବି ଟୋଲ୍ ଫ୍ରି ନମ୍ବର ନେଇକିରି କଷ୍ଟମର କେୟାରକେ ଫୋନ୍ କଲୁ। 2023ରେ ଉଦ୍ୟାତରା ଯୋଜନା ମୂଲ କରିଥିଲେ ସେତେବେଳର ବିଜେଡ଼ି ସରକାର। ଜିଲ୍ଲାର 400 ସ୍କୁଲନେ ପିଲାଙ୍କ ଲାଗି ଟିଭି ଆର୍ ପିଇବା ପାଣିର ବ୍ୟବସ୍ଥା କରାଗଲା। ଏଥିଲାଗି 2 କୋଟି ଟଙ୍କା ଖର୍ଚ୍ଚା ବି ହେଲା। 2023 ଅକ୍ଟୋବରରେ ଡକାଯାଇଥିବା ଟେଣ୍ଡରରେ ଛତିଶଗଡ଼ ରାୟପୁରର ଗୋଟେ କମ୍ପାନୀକେ ଇଟାର ଦାୟିତ୍ୱ ଦିଆଗଲା। ଫି ଟିଭିର ଦାମ ଥିଲା 35,000। ଇହାଦେ ଅଭିଯୋଗରୁ ଅଲଗା ଟିଭି ଆର୍ ସାମାନ ନକଲି କି ଅସଲି ତାର ଯାଞ୍ଚ ଲାଗି ଦାବି କରିଛନ୍ ଲୋକମାନେ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମିଳିତ ଆନୁକୂଲ୍ୟରେ ଆମର ଉଦ୍ୟାତରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଉଦ୍ୟାତରା କାର୍ଯ୍ୟକ୍ରମ ଅନ୍ତର୍ଗତ ଆମର ସ୍ମାର୍ଟ ଟେଲିଭିଜନ ଏଲ୍ଜି କମ୍ପାନୀର ଆମର ସର୍ବମୋଟ 53 ସ୍କୁଲକୁ ଆମର ଯେଉଁ ବ୍ଲକରେ ସପ୍ଲାଏ କରାଯାଇଛି ଏବଂ ଏଇଟା ଆମର ବ୍ଲକ ପଏଣ୍ଟକୁ ଆସିନି, ଏଇଟା ସେଣ୍ଟ୍ରାଲି ଡିପିସି ଅଫିସରୁ ସବୁ ମାନେ ବିଦ୍ୟାଳୟକୁ ସପ୍ଲାଏ କରାଯାଇଛି। ଲଗଭଗ 400 ସ୍କୁଲରେ ଲାଗିଛେ ସ୍ମାର୍ଟ ଟିଭି, ହେଲେ ଗୋଟେ ନକଲି କମ୍ପାନୀ ଟିଭି କଥା ସାମ୍ନାକୁ ଆଇଛେ। ଇଟାର ତଦନ୍ତ ହେଲେ ବଡ଼ ଦୁର୍ନୀତିର ପୋଲ ଖୋଲିପାରେ। ଝାରସୁଗୁଡ଼ା ଲଇକେରାନୁ ଚିରଞ୍ଜିଲା ଅଗ୍ରୱାଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।